ଏଭିତରେ ଆଉ ଏକ ଦୁଃଖ ଖବର ଉପରେ ନଜର ପକାଇବା। ଫ୍ଲାଇଂ ଶିଖ ଭାବେ ପରିଚିତ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂ ଆଉ ନାହାନ୍ତି। ପ୍ରାୟ ଏକ ମାସ ତଳେ କରୋନାରେ ଆକ୍ରାନ୍ତ ହୋଇଥିବା ମିଲ୍ଖା ଶୁକ୍ରବାର ରାତି 11:24ରେ ଚଣ୍ଡିଗଡ଼ର ପିଜିଆଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାଞ୍ଚ ଦିନ ତଳେ ପତ୍ନୀ ନିର୍ମଳଙ୍କୁ ହରାଇଥିବା ମିଲ୍ଖାଙ୍କ ବିୟୋଗ କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଥିବା ବେଳେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଗତ ମାସରେ ମିଲ୍ଖା କରୋନା ସଂକ୍ରମିତ ହୋଇଥିଲେ। ସ୍ଥାନୀୟ ପିଜିଆଇଏମ୍ଆର୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଏହି ମହାନ କ୍ରୀଡ଼ା ତାରକାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପରିଲକ୍ଷିତ ହେବାରୁ ତାଙ୍କୁ ବୁଧବାର ଆଇସିୟୁରୁ ଅନ୍ୟ ଏକ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁବାର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ଠାକ୍ ଥିଲା, ହେଲେ ଶୁକ୍ରବାର ପୁନର୍ବାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କ ଦେହରେ ଜ୍ୱର ବଢ଼ିଯାଇଥିଲା ବେଳେ ଅକ୍ସିଜେନ୍ ସ୍ତର ମଧ୍ୟ ଦ୍ରୁତ ଗତିରେ ନିମ୍ନଗାମୀ ହେବାରେ ଲାଗିଥିଲା, ଫଳରେ ଶୁକ୍ରବାର ତାଙ୍କୁ ପୁଣି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ଝିଅ ଡାକ୍ତର ମୋନା ମିଲ୍ଖା ସିଂ ଏବଂ ପୁଅ ଜିଭ୍ ମିଲ୍ଖା ସିଂ ଉପସ୍ଥିତ ଥିଲେ। ଗତ 13 ତାରିଖରେ ମିଲ୍ଖାଙ୍କ ପତ୍ନୀ ତଥା ଭାରତୀୟ ମହିଳା ଭଲିବଲ୍ ଦଳର ପୂର୍ବତନ ଅଧିନାୟିକା ନିର୍ମଲ କୌର ମଧ୍ୟ କରୋନା ସଂକ୍ରମିତ ହୋଇ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ 85 ବର୍ଷ ବୟସରେ ଗତ 13 ତାରିଖ ଦିନ ତାଙ୍କର ପରଲୋକ ହୋଇଯାଇଥିଲା। ମିଲ୍ଖା ସିଂ ଦେଶ ବିଭାଜନ ପୂର୍ବରୁ 1928 ନଭେମ୍ବର 30ରେ ବର୍ତ୍ତମାନର ପାକିସ୍ତାନରେ ଥିବା ଗୋବିନ୍ଦପୁରାରେ ଜନ୍ମ ନେଇଥିଲେ। ସେ ଥିଲେ 4 ଥର ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣପଦକ ବିଜେତା। 1958 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଭାରତୀୟ ଭାବେ ସେ ଡିସ୍କସ୍ ଥ୍ରୋରେ ସ୍ୱର୍ଣ୍ଣପଦକ ଜିତିବା ସହିତ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଥିଲେ ତାହା 50 ବର୍ଷ ପର୍ଯ୍ୟନ୍ତ ଅକ୍ଷୁର୍ଣ୍ଣ ଥିଲା। ଏହା ବ୍ୟତୀତ 400 ମିଟର ଫାଇନାଲରେ ଆଫ୍ରିକାର ମାଲକମ୍ ସ୍ପେନ୍କୁ ପଛରେ ପକାଇ ବିଜେତା ହୋଇଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏହି ସ୍ୱର୍ଣ୍ଣିମ ସଫଳତା ତାଙ୍କୁ ଦେଶର ଘରେ ଘରେ ପରିଚିତ କରାଇଥିଲା। ଏହା ସତ୍ତ୍ୱେ 1960 ରୋମ୍ ଅଲମ୍ପିକ୍ସରେ 400 ମିଟର ଫାଇନାଲରେ 4ର୍ଥ ସ୍ଥାନ ବ୍ୟକ୍ତିଗତ ଭାବେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ସେ ମଧ୍ୟ 1956 ଏବଂ 1964 ଅଲମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1969 ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ଅନ୍ୟାନ୍ୟ ଖବରକୁ ଆସିବା।